ଦେବଙ୍କ ଆଜ୍ଞା ଘେନି ସବୁ ମିତ୍ରୀ ତଞ୍ଚଳ ରଥ ବାହିଲେ ଶ୍ରୀରାମଙ୍କ ଆଜ୍ଞା ଘେନି ସବୁ ମିତ୍ରୀ ତଞ୍ଚଳ ରଥ ବାହିଲେ ଅଯୋଧ୍ୟାରୁ ରଥ ବାହାର ହୋଇଲା ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନେ ଜନ ଜନକ ନାନ୍ଦିନୀ ରଥ ଯାହୁ ବିଜେ କଲେ ଜନକ ନାନ୍ଦିନୀ ଜଗତ ଜନନୀ ରଥ ଯାହୁ ବିଜେ କଲେ ଘର ନାଦରେ ରଥ ଉଡ଼ି ଯାତେ ସରଗାକୁ ପାରି କଲେ ଯେ ଅରଣ୍ୟରେ ମିଳିଲେ ଅନେ ବନ ସଭାକୁ ଦେଖିଲେ ଦୂରା
Thank you.
समय चली देवी अयोध्या राज्य चली देवी अयोध्या पत्रकार लेखी करी जीवी।